ନମସ୍କାର ଦର୍ଶକ ବନ୍ଧୁ, ଗୁରୁଜୀ ସାଇନ୍ସ ବାଲା ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ବହିର ନିଖିଳମ ହରଣ ବିଷୟରେ ଜାଣିବା। ପ୍ରଥମେ ଆମେ ନିଖିଳମ ହରଣ କରିବା ପୂର୍ବରୁ ପରମ ମିତ୍ର ବିଷୟରେ ଜାଣିବା ଆବଶ୍ୟକ। ଯେଉଁ ସଂଖ୍ୟା ଦ୍ୱୟର ସମଷ୍ଟି 10, ସେହି ସଂଖ୍ୟା ଦ୍ୱୟ ପରସ୍ପର ପରମ ମିତ୍ର। ଯେପରି 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର 5, 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2 ଏବଂ 9ର ପରମିତ୍ର 1। ସେହିପରି 10ର ପରମିତ୍ର 0। କିନ୍ତୁ 11ରୁ ଆମେ 1 ବିୟୋଗ କଲେ 10 ହେବ। ସେଥିପାଇଁ 11ର ପରମିତ୍ର 1 ଲେଖି ଆମେ ସେଥିରେ ରେଖାଙ୍କ ଦେବା। ସେହିପରି 12ର ପରମିତ୍ର 2 ଲେଖି ରେଖାଙ୍କ ଏବଂ 13ର ପରମିତ୍ର 3 ଲେଖି ରେଖାଙ୍କ ଦେବା। ପ୍ରଥମ ପ୍ରଶ୍ନ, 145 ହରଣ 11। ଏଠାରେ ଭାଜକ 10 ଆଧାର ନିକଟବର୍ତ୍ତୀ, ତେଣୁ ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଗାର ଦେବା। 11 ପରମିତ୍ର 1 ଲେଖି ଉପରେ ରେଖାଙ୍କ ଦେବା ଏବଂ ପ୍ରଥମ ଅଙ୍କ 1କୁ ଓହ୍ଲାଇବା। 1 ସହ 1କୁ ଗୁଣନ କରି 4 ତଳେ ଲେଖିବା ଏବଂ ରେଖାଙ୍କ ଦେବା। ପରବର୍ତ୍ତୀ ସମୟରେ 4ରୁ 1 ବିୟୋଗ କରି ଆମେ 3 ଲେଖିବା। ପୁନଃ 1 ସହ 3କୁ ଆମେ ଗୁଣନ କରିବା। ଉତ୍ତରକୁ ଆମେ 5 ତଳେ ଲେଖିବା ଏବଂ ରେଖାଙ୍କ ଦେବା। 5କୁ 3 ବିୟୋଗ କରି ଉତ୍ତର 2 ଆମେ ଲେଖିବା। ଭାଗଫଳ ହୋଇଗଲା 13 ଏବଂ ଭାଗଶେଷ 2। ପରବର୍ତ୍ତୀ ପ୍ରଶ୍ନ, 437 ହରଣ 12। ଏଠାରେ 7 ଛାଡ଼ି ଆମେ ଗାର ଦେବା। 12ର ପରମିତ୍ର 2 ଲେଖି 2ରେ ରେଖାଙ୍କ ଦେବା। ପ୍ରଥମ ଅଙ୍କ 4କୁ ଓହ୍ଲାଇବା। 4 ସହ ବର୍ତ୍ତମାନ ଆମେ 2କୁ ଗୁଣନ କରିବା ଏବଂ ଗୁଣଫଳକୁ 3 ତଳେ ଲେଖିବା ଏବଂ 8ରେ ଆମେ ରେଖାଙ୍କ ଦେବା, କାରଣ 2ରେ କେବଳ ରେଖାଙ୍କ ଅଛି, 4ରେ ରେଖାଙ୍କ ନାହିଁ। ଏବେ 8ରୁ ଆମେ 3 ବିୟୋଗ କରିବା। ବିୟୋଗ କରି ବିୟୋଗ ଫଳ ଲେଖି ତା ଉପରେ ରେଖାଙ୍କ ଦେବା, କାରଣ ବଡ଼ ଅଙ୍କରେ ରେଖାଙ୍କ ଅଛି। ପରବର୍ତ୍ତୀ ସମୟରେ 2 ସହ 5କୁ ଗୁଣନ କରିବା ଏବଂ ଗୁଣଫଳକୁ 7 ତଳେ ଲେଖିବା। ଗୁଣଫଳ ଉପରେ ରେଖାଙ୍କ ରହିବ ନାହିଁ, କାରଣ ସଂଖ୍ୟା ଦ୍ୱୟରେ ରେଖାଙ୍କ ଅଛି। ଏବେ ଦୁଇଟି ଯାକ ସଂଖ୍ୟାକୁ ମିଶାଇ ଆମେ ଲେଖିବା। ବର୍ତ୍ତମାନ ଦେଖିବା ଆମେ 12 ଠାରୁ 17 ଅଧିକ ହୋଇଯାଉଛି, ତେଣୁ 12 ଆମେ ସେଥିରୁ ଆମେ 12 କାଢ଼ି ଆଣି ପାରିବା। ତେଣୁ ଆମେ 12କେ 12 ପକାଇ ସେଥିରୁ 17ରୁ 12 ବିୟୋଗ କରିବା ଏବଂ 1କୁ ଯୋଗ କରିବା। 17ରୁ 12 ଗଲେ 5। 5ରେ 5 ଉପରେ ରେଖାଙ୍କ ଅଛି, ତେଣୁ ସେ 4 ହେବ ଏବଂ ରେଖାଙ୍କ ଆସିବ। ପୂର୍ବ ସଂଖ୍ୟା 4। ପରବର୍ତ୍ତୀ ସମୟରେ 5କୁ ଆମେ 5 ଲେଖିବା। 4 ଉପରେ ରେଖାଙ୍କ ଅଛି, ତେଣୁ ଆମେ 4ର ପରମିତ୍ର ଲେଖିବା। 4 ପରମିତ୍ର ହେବ 6। 4 ପରମିତ୍ର ହେବ 6 ଏବଂ ପୂର୍ବବର୍ତ୍ତୀ ସଂଖ୍ୟାରୁ ଆମେ 1 ବିୟୋଗ କରି ସେଥିରୁ ଆମେ ଲେଖିବା 3। ଭାଗଫଳ ଆମର ମିଳିଯାଇଛି 36 ଏବଂ ଭାଗଫଳ ହେବ 5। ପରବର୍ତ୍ତୀ ପ୍ରଶ୍ନ, 389 ହରଣ 13। ଏଠାରେ 9 ଛାଡ଼ି ଆମେ ଗାର ଦେବା। 13 ପରମିତ୍ର 3 ଲେଖି ଆମେ ରେଖାଙ୍କ ଦେବା। ପ୍ରଥମ ଅଙ୍କ 3, 3କୁ ଆମେ ଓହ୍ଲାଇବା। 3 ସହ 3କୁ ଗୁଣନ କରିବା ଏବଂ 8 ତଳେ ଲେଖିବା। ଗୋଟିଏ ଅଙ୍କରେ ରେଖାଙ୍କ ଅଛି, ତେଣୁ ଆମେ 9ରେ ରେଖାଙ୍କ ଦେବା। ବର୍ତ୍ତମାନ 9ରୁ 8 ବିୟୋଗ କରିବା ଏବଂ ବିୟୋଗ ଫଳକୁ ଲେଖି ବିୟୋଗ ଫଳ ଉପରେ ରେଖାଙ୍କ ଦେବା, କାରଣ ବଡ଼ ଅଙ୍କ ଉପରେ ରେଖାଙ୍କ ଅଛି। ବର୍ତ୍ତମାନ 3 ସହ 1କୁ ଆମେ ଗୁଣନ କରି ଗୁଣଫଳକୁ 9 ତଳେ ଲେଖିବା। ସେଥିରେ ରେଖାଙ୍କ ବସିବ ନାହିଁ, କାରଣ ଅଙ୍କ ଦ୍ୱୟରେ ରେଖାଙ୍କ ଅଛି। ବର୍ତ୍ତମାନ 9 ଏବଂ 3କୁ ଯୋଗ କରି ଉତ୍ତର ଆମେ ଲେଖିଲେ 12। 12କୁ 12 ରହିବ, କାରଣ ସେ 13 ଠାରୁ ସାନ ଅଙ୍କ ଏବଂ 1ର ପରମିତ୍ର 9। ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରି 2 ଲେଖିବା। ଭାଗଫଳ 29 ଏବଂ ଭାଗଶେଷ 12। ପରବର୍ତ୍ତୀ ପ୍ରଶ୍ନ, 90 ହରଣ 11। ଏଠାରେ 0 ଛାଡ଼ି 11 ଦେବା। 11 ପରମିତ୍ର 1 ଲେଖି 1 ଉପରେ ରେଖାଙ୍କ ଦେବା। ପ୍ରଥମ ଅଙ୍କ 9, 9କୁ 9 ଲେଖିବା। 9 ସହ 1କୁ ଗୁଣନ କରିବା ଏବଂ ଗୁଣଫଳକୁ 0 ତଳେ ଲେଖିବା ଏବଂ ତା ଉପରେ ରେଖାଙ୍କ ଦେବା। 9ରୁ ବର୍ତ୍ତମାନ 0 ବିଯୋଗ କଲେ 9 ହେବ ଏବଂ 9 ଉପରେ ରେଖାଙ୍କ ବସିବ। ବର୍ତ୍ତମାନ ଆମେ ଦେଖିବା 9 ଉପରେ ରେଖାଙ୍କ ଅଛି, ତେଣୁ 11 ସହ 1କୁ ଗୁଣନ କରି ଆମେ ସେଠାରେ ପକାଇବା। ବର୍ତ୍ତମାନ 11ରୁ 9କୁ ବିଯୋଗ କରି ଆମେ 2 ଲେଖିବା। 9 ସହ 11 ବିଯୋଗ କରି 2 ଏବଂ 9ରୁ 1 କଲେ 8, ଭାଗଫଳ 8, ଭାଗଶେଷ 2। ପରବର୍ତ୍ତୀ ପ୍ରଶ୍ନ 341 ହରଣ 12। 1 ଛାଡ଼ି ଆମେ ଗାର ଦେବା। 12 ପରମିତ୍ର 2 ଲେଖି ଆମେ 2 ଉପରେ ରେଖାଙ୍କ ଦେବା। 2ର ପରବର୍ତ୍ତୀ ସମୟରେ 3କୁ ଆମେ ଓହ୍ଲାଇବା। 3 ସହ 2କୁ ଗୁଣନ କରିବା ଏବଂ ଗୁଣଫଳକୁ 4 ତଳେ ଲେଖି ସେଥିରେ ରେଖାଙ୍କ ଦେବା, କାରଣ ଗୋଟିଏ ଅଙ୍କରେ ରେଖାଙ୍କ ଅଛି। ବର୍ତ୍ତମାନ 6ରୁ ଆମେ 4କୁ ବିଯୋଗ କରିବା, ଯାହା ହେବ 2 ଏବଂ 2 ଉପରେ ଆମେ ରେଖାଙ୍କ ବସାଇବା। ବର୍ତ୍ତମାନ 2 ସହ 2କୁ ଗୁଣନ କରିବା, ଗୁଣଫଳକୁ 1 ତଳେ ଲେଖିବା ଏବଂ ରେଖାଙ୍କ ଦେବା ନାହିଁ, କାରଣ ଅଙ୍କ ଦ୍ୱୟରେ ପରସ୍ପର ରେଖାଙ୍କ ଅଛି। 4 ସହ 1କୁ ଯୋଗ କରିବା ଏବଂ ଯୋଗଫଳ 5 ଲେଖିବା। ବର୍ତ୍ତମାନ 5କୁ ଆମେ 5 ଓହ୍ଲାଇବା। 2ର ପରମିତ୍ର 8 ଏବଂ 3ରୁ ଆମେ ବିଯୋଗ କରି ଲେଖିବା 2। ପରବର୍ତ୍ତୀ ପ୍ରଶ୍ନ 543 ହରଣ 13। 3 ଛାଡ଼ି ରେଖାଙ୍କ ଦେବା। 13 ପରମିତ୍ର 3 ଲେଖି 3 ଉପରେ ରେଖାଙ୍କ ଦେବା। ବର୍ତ୍ତମାନ 5 ଓହ୍ଲାଇବା। 5 ସହ 3କୁ ଗୁଣନ କରି ଆମେ 4 ତଳେ ଲେଖିବା ଏବଂ ସେଥିରେ ମଧ୍ୟ ରେଖାଙ୍କ ଦେବା। 5 ତିରି 15, 15 ଉପରେ ଆମେ ରେଖାଙ୍କ ବସାଇବା। ବର୍ତ୍ତମାନ 15ରୁ ଆମେ 4କୁ ବିଯୋଗ କରିବା ଏବଂ 11 ଲେଖି ଆମେ 11 ଉପରେ ରେଖାଙ୍କ ଦେବା। ବର୍ତ୍ତମାନ 11 ସହ 3କୁ ଆମେ ଏବେ ବର୍ତ୍ତମାନ ଗୁଣନ କରି 3 ତଳେ ଲେଖିବା, ଯାହା ହେବ 33 ଏବଂ 33ରେ ରେଖାଙ୍କ ଦେବା ନାହିଁ, କାରଣ ଦୁଇଟି ଯାକ ଅଙ୍କରେ ରେଖାଙ୍କ ଅଛି। ବର୍ତ୍ତମାନ 33 ସହ 3 ଆମେ ଯୋଗ କରି ଲେଖିବା 36। 36 13 ଠାରୁ ଅଧିକ ହେଇଯାଉଛି, ଭାଜକ ଠାରୁ ଅଧିକ ଥିଲେ ଆମେ ସେହି ପଣିକିଆ ଦେଖି ଆମେ 13 ଦୁଗୁଣେ 26 ପକାଇବା। ବର୍ତ୍ତମାନ 36ରୁ ଆମେ 26କୁ ବିଯୋଗ କଲେ 10 ହେବ ଏବଂ ବର୍ତ୍ତମାନ 11ରେ 2କୁ ଯୋଗ କଲେ 9ରେ ରେଖାଙ୍କ ହେବ ଏବଂ 5କୁ 5, 10କୁ 10 ଆମେ ଓହ୍ଲାଇ ଦେବା। 9ର ଉପରେ ରେଖାଙ୍କ ଅଛି, ତେଣୁ ଆମେ ତାର ପରମିତ୍ର 1 ଲେଖିବା ଏବଂ 5ରୁ 1 ବିଯୋଗ ହେବ, ଯାହା ହେବ 4। ପରବର୍ତ୍ତୀ ପ୍ରଶ୍ନ 287 ହରଣ 11। ବର୍ତ୍ତମାନ 11ର ପରମିତ୍ର 1, 1 ସହ ବର୍ତ୍ତମାନ ଆମେ 2କୁ ଗୁଣନ କରିବା। 2କୁ ଗୁଣନ କରି ଆମେ 8 ତଳେ ଲେଖିବା ଏବଂ ସେଥିରେ ଗୁଣଫଳରେ ଆମେ ରେଖାଙ୍କ ଦେବା। ବର୍ତ୍ତମାନ ଆମେ 8ରୁ 2 ବିଯୋଗ କରି 6 ଲେଖିବା। ପରବର୍ତ୍ତୀ 1 ସହ 6କୁ ଗୁଣନ କରି 7 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା। ବର୍ତ୍ତମାନ 7ରୁ 6 ବିଯୋଗ କଲେ 1 ହେବ, ଯାହା 11 ଠାରୁ ସାନ, ତେଣୁ ଆମର ଭାଗଫଳ 26 ଏବଂ ଭାଗଶେଷ 1। ପରବର୍ତ୍ତୀ ପ୍ରଶ୍ନ 256 ହରଣ 12। ଏଠାରେ 12 ଥିବାରୁ ତାର ପରମିତ୍ର 2 ଲେଖି ଆମେ ରେଖାଙ୍କ ଦେବା। 2କୁ ଓହ୍ଲାଇବା, 2 ସହ 2କୁ ଗୁଣନ କରିବା ଏବଂ 5 ତଳେ ଲେଖି ସେଥିରେ ରେଖାଙ୍କ ଦେବା। ବର୍ତ୍ତମାନ 5ରୁ 4 ବିଯୋଗ କରି ଆମେ 1 ଲେଖିବା। ପରବର୍ତ୍ତୀ ସମୟରେ 2 ସହ 1କୁ ଆମେ ଗୁଣନ କରିବା, ଗୁଣନ କରି 6 ତଳେ ଲେଖିବା ଏବଂ ରେଖାଙ୍କ ବସାଇବା। ବର୍ତ୍ତମାନ 6ରୁ 2 ଗଲେ 4, ଯାହା 12 ଠାରୁ ସାନ, ତେଣୁ ଆମର ଭାଗଫଳ ମିଳିଗଲା 21 ଏବଂ ଭାଗଶେଷ 4। ପରବର୍ତ୍ତୀ ପ୍ରଶ୍ନ 139 ହରଣ 13। ଏଠାରେ 3 ଲେଖି ଆମେ ରେଖାଙ୍କ ଦେବା, 1 ଓହ୍ଲାଇବା, 1 ସହ 3କୁ ଗୁଣନ କରିବା, ଗୁଣନ କରି 3 ତଳେ ଲେଖିବା ଏବଂ 3ରେ ରେଖାଙ୍କ ଦେବା। 3ରୁ 3 ବିଯୋଗ କଲେ ହେବ 0। ଆମେ 0 ଲେଖିବା। ତା ସହ 3କୁ ପୁନଃ ଆମେ 0 ସହ ଗୁଣନ କରି 9 ତଳେ ଲେଖିବା, ଯାହା ହେବ 0। 9 ସହ 0କୁ ଯୋଗ କଲେ 9। ଆମକୁ ଭାଗଫଳ ମିଳିଯାଇଛି 10, ଭାଗଶେଷ 9। ପରବର୍ତ୍ତୀ ପ୍ରଶ୍ନ 307 ହରଣ 11। ଏଠାରେ 11 ପରମିତ୍ର 1 ଲେଖି ଆମେ ରେଖାଙ୍କ ଦେବା, 3 ଓହ୍ଲାଇବା, 3 ସହ 1କୁ ଗୁଣନ କରି 0 ତଳେ ଲେଖିବା ଏବଂ ରେଖାଙ୍କ ଦେବା। ବର୍ତ୍ତମାନ 3ରୁ 0 ବିଯୋଗ କରି 3 ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା। 1 ସହ 3କୁ ଗୁଣନ କରି ଆମେ 7 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା ନାହିଁ, କାରଣ ଅଙ୍କ ଦ୍ୱୟରେ ରେଖାଙ୍କ ଅଛି। 7 ସହ 3କୁ ଯୋଗ କରି ଆମେ 10 ଲେଖିବା। ବର୍ତ୍ତମାନ 10କୁ ଆମେ ଓହ୍ଲାଇ ଦେବା। 3ର ପରମ ମିତ୍ର 7, ଆମେ 7 ଲେଖିବା ଏବଂ 3ରୁ 1 ବିଯୋଗ କରି ଆମେ 2 ଲେଖିବା। ପରବର୍ତ୍ତୀ ପ୍ରଶ୍ନ 648 ହରଣ 12। ଏଠାରେ 2 ପରମିତ୍ର 2 ଲେଖି ଆମେ 2 ଉପରେ ରେଖାଙ୍କ ଦେବା। ପ୍ରଥମ ଅଙ୍କ 6କୁ ଓହ୍ଲାଇବା, 6 ସହ 2କୁ ଗୁଣନ କରି 4 ତଳେ ଲେଖିବା ଏବଂ ରେଖାଙ୍କ ବସାଇବା। ବର୍ତ୍ତମାନ ଆମେ 12ରୁ 4 ବିଯୋଗ କରି 8 ହେବ। 8ରୁ 8 ଲେଖି ଆମେ 8 ଉପରେ ରେଖାଙ୍କ ଦେବା। 2 ସହ 8 ଗୁଣନ କରି 8 ତଳେ ଲେଖିବା। 16 ହେବ, 16ରେ ରେଖାଙ୍କ ଦେବା ନାହିଁ। ବର୍ତ୍ତମାନ 16 ସହ 8 ଯୋଗ ହେବ, ଯୋଗ ହେଲେ ହେବ 24। ବର୍ତ୍ତମାନ 12 କପଣିକାରେ ଆମେ 24 ଦେଖିପାରିବା। 12 ଦୁଗୁଣେ 24 ଅଛି, ତେଣୁ ଆମେ 8 ତଳେ 2 ପକାଇ 24 ଲେଖିବା ଏବଂ 24କୁ ଆମେ ବିଯୋଗ କରିବା ଏବଂ 2କୁ ଆମେ ଯୋଗ କରିବା। 24ରୁ 24 ଗଲେ 0। 8ରେ ଯୋଗ ହେବ 6 ହେବ, କାରଣ 8ରେ ରେଖାଙ୍କ ଅଛି। ଏବଂ ବର୍ତ୍ତମାନ 6 ଉପରେ ରେଖାଙ୍କ ଥିବାରୁ 6ର ପରମିତ୍ର 4 ଏବଂ 6ରୁ 1 ବିଯୋଗ କଲେ 5। ପରବର୍ତ୍ତୀ ପ୍ରଶ୍ନ 278 ହରଣ 11। ଏଠାରେ 1ର ଉପରେ ରେଖାଙ୍କ ଦେବା, 2 ଓହ୍ଲାଇବା। 2 ଓହ୍ଲାଇଲା ପରେ 1 ସହ 2କୁ ଗୁଣନ କରି 7 ତଳେ ଲେଖିବା ଏବଂ 2 ଉପରେ ରେଖାଙ୍କ ଦେବା। 7ରୁ 2 ଗଲେ 5। 5 ସହ 1କୁ ଗୁଣନ କରି 8 ତଳେ ଲେଖିବା ଏବଂ ତା ଉପରେ ରେଖାଙ୍କ ଦେବା। ବର୍ତ୍ତମାନ 8ରୁ 5 ଗଲେ 3, ଯାହା 11 ଠାରୁ ସାନ, ତେଣୁ ଆମର ଭାଗଫଳ 25, ଭାଗଶେଷ 3। ପରବର୍ତ୍ତୀ ପ୍ରଶ୍ନ 389 ହରଣ 12। ଏଠାରେ 12 ଥିବାରୁ 12ର ପରମିତ୍ର 2 ଲେଖି ଆମେ 2 ଉପରେ ରେଖାଙ୍କ ଦେବା, 3 ଓହ୍ଲାଇବା, 3 ସହ 2କୁ ଗୁଣନ କରିବା, ଗୁଣନ କରି 8 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା। ବର୍ତ୍ତମାନ 8ରୁ 6 ବିଯୋଗ କରିବା, 2 ଲେଖିବା। 2 ସହ 2କୁ ଗୁଣନ କରି 9 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା। 9ରୁ ବର୍ତ୍ତମାନ 4କୁ ବିଯୋଗ କଲେ ହେବ 5, ଯାହା 12 ଠାରୁ ସାନ, ତେଣୁ ଆମ ଭାଗଫଳ 32 ଏବଂ ଭାଗଶେଷ 5। ପରବର୍ତ୍ତୀ ପ୍ରଶ୍ନ 95 ହରଣ 11। ଏଠାରେ 11 ଅଛି, ତେଣୁ 1 ଲେଖି ଆମେ 1 ଉପରେ ରେଖାଙ୍କ ଦେବା, ଓହ୍ଲାଇବା 9, 9 ସହ 1କୁ ଆମେ ଗଣନ କରି 5 ତଳେ ଲେଖିବା ଏବଂ ରେଖାଙ୍କ ଦେବା। ବର୍ତ୍ତମାନ 9ରୁ 5 ବିଯୋଗ କରି 4 ଲେଖିବା ଏବଂ 4 ଉପରେ ରେଖାଙ୍କ ଦେବା, କାରଣ ବଡ଼ ସଂଖ୍ୟାରେ ରେଖାଙ୍କ ଅଛି। ବର୍ତ୍ତମାନ 4 ଅଛି, ତା ଉପରେ ରେଖାଙ୍କ ଅଛି, ତେଣୁ ଆମେ 11କୁ ପଣିକିଆ ପକାଇବା। 11 କେ 11 ପକାଇବା। 9ରୁ 1 ଆମେ ବିଯୋଗ କରିବା ଏବଂ 4ରେ 11 ଯୋଗ କରିବା। ଯୋଗ କରିବା ଦ୍ୱାରା 4ରେ ରେଖାଙ୍କ ଅଛି, ତେଣୁ 11ରୁ 4 ବିଯୋଗ ହେବ, ଯାହା 7 ହେବ ଏବଂ 9ରୁ 1 ବିଯୋଗ ହେବ, ଯାହା ହେବ 8। ପରବର୍ତ୍ତୀ ପ୍ରଶ୍ନ 89 ହରଣ 12। ବର୍ତ୍ତମାନ 2 ଉପରେ ଆମେ ରେଖାଙ୍କ ଦେବା, 8 ଓହ୍ଲାଇବା, 8ରେ 2 ଗୁଣି ଗୁଣନ କରି 9 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା। ବିୟୋଗଫଳ 7 ଲେଖି 7ରୁ ଆମେ 7 ଉପରେ ରେଖାଙ୍କ ଦେବା। ବର୍ତ୍ତମାନ 12 ପଣିକିଆ ଆମେ ପକାଇବା, କାରଣ 7 ଉପରେ ରେଖାଙ୍କ ଅଛି। 12 କେ 12 ପକାଇବା, 8 ତଳେ 1 ରହିବ, 7 ତଳେ 12 ରହିବ ଏବଂ 8ରୁ 1 ବିଯୋଗ ହେବ ଏବଂ 7ରେ 12 ଯୋଗ ହେବ, ଯାହା ହେବ 5। 8ରୁ 1 ବିଯୋଗ କଲେ 7। ପରବର୍ତ୍ତୀ ପ୍ରଶ୍ନ 1238 ହରଣ 13। ଏଠାରେ 3 ଉପରେ ରେଖାଙ୍କ ଦେବା, 1 ଓହ୍ଲାଇବା, 1 ସହ 3କୁ ଗୁଣନ କରି ଆମେ 2 ତଳେ ଲେଖିବା ଏବଂ ସେଥିରେ ମଧ୍ୟ ରେଖାଙ୍କ ଦେବା। ବର୍ତ୍ତମାନ 3ରୁ ଆମେ 2 ବିଯୋଗ କରି 1 ଲେଖି 1 ଉପରେ ରେଖାଙ୍କ ଦେବା। ବର୍ତ୍ତମାନ 301କୁ ଗୁଣନ କରି 3 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା ନାହିଁ। ବର୍ତ୍ତମାନ 3ରେ 3 ଯୋଗ କରି 6 ହେବ। ବର୍ତ୍ତମାନ 306କୁ ଯୋଗ କରିବା, ଗୁଣନ କରି ଆମେ 8 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା। 18ରୁ 8 ଗଲେ 10, ବିୟୋଗଫଳ 10 ହେଇଛି, ଯାହା 13 ଠାରୁ ସାନ ଏବଂ ସେଥିରେ ରେଖାଙ୍କ ବସିଛି। ତେଣୁ ଆମେ 13 ପଣିକିଆ ପୁନଃ ପକାଇବା, 13 କେ 13 ପକାଇବା, 6 ତଳେ 1 ରହିବ ଏବଂ 10 ତଳେ 13 ରହିବ। ବର୍ତ୍ତମାନ 13 ଏବଂ 10ର ଯୋଗ ହେବ, କିନ୍ତୁ 10 ଉପରେ ଯେହେତୁ ରେଖାଙ୍କ ଅଛି, ତେଣୁ ତା ବିଯୋଗ ହେବ। 13ରୁ 10 ଗଲେ 3 ରହିବ। ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ, ତେଣୁ 3ରେ ରେଖାଙ୍କ ବସିବ ନାହିଁ। 6ରୁ ବର୍ତ୍ତମାନ 1 ବିଯୋଗ କଲେ 5, 1ରେ ରେଖାଙ୍କ ବସିବ, 1କୁ ଆମେ 1 ଲେଖିବା। ବର୍ତ୍ତମାନ 3କୁ 3 ଲେଖିବା, 5କୁ 5 ଲେଖିବା, କିନ୍ତୁ 1 ଉପରେ ରେଖାଙ୍କ ଅଛି, ତେଣୁ ତାର ପରମିତ୍ର 9 ଲେଖିବା। ବର୍ତ୍ତମାନ ପୂର୍ବ ସଂଖ୍ୟାରେ 1 ଅଛି, ତେଣୁ 1 ବିଯୋଗ କଲେ 0, ଯାହା ଆମେ ଲେଖିବା ଅନିବାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ 178 ହରଣ 11। 11ର ପରମିତ୍ର 1, 1 ଲେଖି ଆମେ ରେଖାଙ୍କ ଦେବା। ବର୍ତ୍ତମାନ 1 ଓହ୍ଲାଇବା, 1 ସହ 1 ଗୁଣନ କରିବା ଏବଂ 7 ତଳେ ଲେଖିବା, ପରିବର୍ତ୍ତୀ ରେଖାଙ୍କ ଦେବା। 7ରୁ ଏବେ 1 ବିଯୋଗ କରି 6 ଲେଖିବା। 6 ସହ 1କୁ ପୁନଃ ଗୁଣନ କରି ସେଥିରେ 8 ତଳେ ଲେଖି ସେଥିରେ ରେଖାଙ୍କ ବସାଇବା। ବର୍ତ୍ତମାନ 8ରୁ 6 ଗଲେ 2, 2 ଉପରେ ରେଖାଙ୍କ ବସିବ ନାହିଁ, କାରଣ ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ। ପରବର୍ତ୍ତୀ ପ୍ରଶ୍ନ 1342, ସେଥିରେ 12 ହରଣ କରିବାକୁ ଅଛି, ତେଣୁ 2 ଲେଖି ଆମେ ରେଖାଙ୍କ ଦେବା। ଓହ୍ଲାଇବା 1, 2 ସହ 1 ଗୁଣନ କରି ଆମେ 3 ତଳେ ଲେଖିବା ଏବଂ ରେଖାଙ୍କ ବସାଇବା। ବର୍ତ୍ତମାନ 3ରୁ 2 ଗଲେ 1, 1 ସହ ପୁନଃ 2କୁ ଗୁଣନ କରିବା, ଗୁଣନ କରି ଗୁଣଫଳକୁ ଆମେ 4 ତଳେ ଲେଖିବା ଏବଂ ସେଥିରେ ମଧ୍ୟ ରେଖାଙ୍କ ବସାଇବା। ବର୍ତ୍ତମାନ 4ରୁ 2 ଗଲେ 2, ପୁନଃ 2 ସହ 2 ଗୁଣନ କରି ଆମେ 2 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ବସାଇବା। 2 ସହ 2 ଗୁଣନ କରି ଆମେ 4 ଲେଖିବା, ସେଥିରେ ରେଖାଙ୍କ ବସାଇବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରି ଆମେ 2 ଲେଖିବା ଏବଂ ବଡ଼ ସଂଖ୍ୟାରେ ରେଖାଙ୍କ ଥିବାରୁ ଆମେ ରେଖାଙ୍କ ବସାଇବା। ବର୍ତ୍ତମାନ ରେଖାଙ୍କ ଥିବାରୁ ଆମେ 12 ପଣିକିଆ ପକାଇବା, 12 କେ 12, 2 ତଳେ 1 ରହିବ, 12 କେ 12। ବର୍ତ୍ତମାନ ଆମେ 12କୁ ଯୋଗ କରିବା ଏବଂ 1କୁ ବିଯୋଗ କରିବା, ଯୋଗ କରିବା କିନ୍ତୁ ଉପରେ ରେଖାଙ୍କ ଥିବାରୁ ଆମେ ବିଯୋଗ କରିବାକୁ ପଡ଼ିବ। 12ରୁ 2 ଗଲେ 10, ବର୍ତ୍ତମାନ 2ରୁ 1 ଗଲେ 1। ଭାଗଫଳ 111 ଏବଂ ଭାଗଶେଷ 10। ପରବର୍ତ୍ତୀ ପ୍ରଶ୍ନ, 98 ହରଣ 11। ଏଥିରେ 1 ଲେଖି ଆମେ ପରମିତ୍ର 1 ଲେଖି ରେଖାଙ୍କ ଦେବା, 9 ଓହ୍ଲାଇବା, 9 ସହ 1କୁ ଗୁଣନ କରି 8 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ବସାଇବା। ବର୍ତ୍ତମାନ ବଡ଼ ସଂଖ୍ୟା 9ରୁ 8 ବିଯୋଗ କରି ଆମେ 1 ଲେଖିବା ଏବଂ 1 ଉପରେ ରେଖାଙ୍କ ବସାଇବା। ବର୍ତ୍ତମାନ 1 ଉପରେ ରେଖାଙ୍କ ଥିବାରୁ ଆମେ ସେଠାରେ 11 ପଣିକିଆ ପକାଇବା। ତେଣୁ 11 କେ 11 ପକାଇ 9 ତଳେ 1 ଲେଖିବା, 1 ତଳେ 11 ଲେଖିବା। ବର୍ତ୍ତମାନ 11 1କୁ ଯୋଗ କରିବା, 9ରୁ 1 ବିଯୋଗ କରିବା। କିନ୍ତୁ 1 ଉପରେ ରେଖାଙ୍କ ଥିବାରୁ ଆମେ ବିଯୋଗ କରିବା, ଯାହା ହେବ 10 ଏବଂ 9ରୁ 1 ବିଯୋଗ କଲେ ହେବ 8। ପରବର୍ତ୍ତୀ ପ୍ରଶ୍ନ, 2356 ହରଣ 12। ଏଠାରେ 2 ଲେଖି ଆମେ ପରମିତ୍ର ତା ଉପରେ ରେଖାଙ୍କ ଦେବା। ବର୍ତ୍ତମାନ 2 ଓହ୍ଲାଇବା, 2 ସହ 2କୁ ଗୁଣନ କରି 3 ଉପରେ ଲେଖିବା ଏବଂ ସେଥିରେ ରେଖାଙ୍କ ଦେବା। ବର୍ତ୍ତମାନ 4ରୁ ଆମେ 3କୁ ବିଯୋଗ କରି 1 ଉପରେ ରେଖାଙ୍କ ଦେବା। ବର୍ତ୍ତମାନ 201କୁ ଗୁଣନ କରି 5 ତଳେ ଲେଖିବା ଏବଂ ସେଥିରେ ରେଖାଙ୍କ ବସାଇବା ନାହିଁ, କାରଣ ଉଭୟ 2 ଓ 1ରେ ରେଖାଙ୍କ ଥିଲା। ତେଣୁ 5 ସହ 2 ଯୋଗ ହୋଇ 7 ହେଲା। ପରବର୍ତ୍ତୀ 2 ସହ 7କୁ ଗୁଣନ କରି 6 ତଳେ ଲେଖିବା ଏବଂ 6 ତଳେ ଆମେ ରେଖାଙ୍କ, 14 ତଳେ ଆମେ ରେଖାଙ୍କ ଦେବା। 14ରେ ରେଖାଙ୍କ ବସାଇବା ପରେ ତାହା ବିୟୋଗ ହେବ, 8 ଉପରେ ରେଖାଙ୍କ ଦେବା। ତେଣୁ 12 ପଣିକିଆ ପକାଇବା। 12 କେ 12, ଯାହା 7 ତଳେ 1 ରହିବ, 8 ତଳେ 12। ବର୍ତ୍ତମାନ 12ରୁ 8 ବିଯୋଗ ହେବ, ହେବ 4 ଏବଂ 7ରୁ ମଧ୍ୟ 1 ବିଯୋଗ ହେବ, ଯାହା ହେବ 6, 1ର ଉପରେ ରେଖାଙ୍କ 2। ପୁନଃ 4କୁ 4 ରହିବ, 6କୁ 6 ଏବଂ 1ର ପରମିତ୍ର ଲେଖିବା 9, 2ରୁ 1 ବିଯୋଗ ହେବ, ହେବ 1। ଭାଗଫଳ 196 ଏବଂ ଭାଗଶେଷ